ना। मा मा मो घंटा टा देलु तो घंटा तू रखी थी बू तू मो सहित जमा एमती खेलना जल्दी मो घंटा दे हाय रे तो घंटा तू कोठी रखी छु मु केमती जानबि कहिलु ओ हो मा तते एंती भल लागु छी मते चिड़िया पई मु तते चिड़ौनी तते साबाड करू छी मु एमती कोन बिगड़ी जाई छी की तू बिगड़िनु तोरे मुंडोटा बिगड़ी जाई छी केमिति बस जेमिति आमो महाशय बाथरूम रे किचन रे छात उपरे खाली बेडरूम टाकु छाड़ी दे ए घंटा टाकु चारियाडे रखी दे छी एही कथा ना एटा तोरो नीति दिनिया अभ्यास हे गलाई अरे तोते परा तीन दिन तले एते बुझै थिली देखला बेल को जौवा को सैया नाही मा तोर सब कथा मोर मने अछि तू जहा भी बुझै थिलु मु त अक्षर अक्षर पालन करू छी सब काम समय अनुसार करबा उचित एया त हां मु त तोते सैया ही कहू छी ना हां मा मु त ठीक सैया ही करू छी घंटा पिंदिबा समय आसिला मु त घंटा मागिली बस घंटा रो गोड़ अछि त से चली चली तो पाको को पळै आसिला हई रे एड़े बड़े टे हेलुनी निज जिनसर जत्न नहीं पा ए मा हात को अनि थिकु नहीं मा तते कष्ट दबे मोर टिके भी इच्छा नहीं हेले ए घंटा से तो मोर केमितिका संपर्क की जानी रह मा एथरो मु एमितिका ए घंटाटा को पिंधी देबी जे आउ फिटिबो ए बेसिना बा हात रे तू घंटाटा बांधी देलु हेले डाहाण हातटा तो पण तो कानी धरि बाट चले पे मा देख पूरा बुकाटा मु कहुची कोन तू बुझु छु कोन तोर जेमिति बयस आउरी मारी आसुचि त मो हात धरि बाट चलिबाकु तू को कथा कहजु कहलु सेई मो सेई सेई सेल्फी बाली मो मा से मोर गोटे सांगो खाली बस बस मु तो सेया कहुचि मु ताकु ही बहु करि खाली तू गोटे चाकरी पाइ जा सब काम ठीक हेइ जिवो चाकरी केमिति होबो माने मा ठीक समय रे इंटरव्यू देले तो ओके मिस्टर अभिलाष राउत यू आर वेल क्वालिफाइड फॉर दिस जॉब बट देयर इज ए प्रॉब्लम यू हैव टू पे डोनेशन फॉर गेटिंग दिस जॉब व्हाई सर आई एम वेल क्वालिफाइड यस आई नो यू आर क्वालिफाइड फॉर दिस जॉब बट देयर आर सम रूल्स एंड गाइडलाइंस इन योर कंपनी यू हैव टू पे द डोनेशन टू गेटिंग दिस जॉब किंतु सर मते जॉब निहाती दरकार कोन करि परबा जाहले भी तुमको डोनेशन दबा को पड़िबो यू हैव टू चूज व्हाट यू वांट टू डू मते ई चाकरी दरकार नै सर जोटी पैसार मूल्य योग्यता अधिक मुझे सर ठीक अच्छे अरे पुओ कौन ही ची बाबा ए पुओ कौन ही ची कहो बाबा तू कांदू छु ए बाबा कौन है ची कहो मौते तू ऐमिते छानिया कौन नरे पुओ दो आखिरे लुहो देखी मो छाती फाटी जाऊँ जिरे कहो कौन है ची रे माँ मोर चाकरी हेला नहीं अरे सेठी पाई तू इतने व्यस्त हो चु आजी नौहले काली हो बो दुनिया रे कौन चाकरी रो अभाव हो ची रे पुओ सुन तो भरी उज्जवल पीला पाई कामों के बेबी अभाव हो बोल नहीं माँ एठी चाकरी पाई डोनेशन देवा को पड़े मु चाकरी पाई योग्य होई मध्ये मते डोनेशन देवा को कहिले पुओ केमती भी हो डोनेशन दे चाकरीटा करिले मा तू ए कथा कहउछु पाठ पढ़े
ଏତେ ଟଙ୍କା ଖର୍ଚ୍ଚ କରି ମୋତେ ଯୋଗ୍ୟ କରେଇଲୁ, ହେଲେ ଅଯୋଗ୍ୟମାନଙ୍କ ପରି ଡୋନେସନ୍ ଦେଇ ଚାକିରି କରିବାକୁ ତୁ କହୁଛୁ? ନା, ମୁଁ ପଛେ ଦିନ ମଜୁରିଆ ହେବି, ହେଲେ ଡୋନେସନ୍ ଦେଇ ଚାକିରି କରିବିନି। ଚାକିରି ପାଇଁ ଆଉ କାହା ସହିତ ମୁଁ ଲଢ଼ି ପାରିବିନି ସତ, ହେଲେ ନିଜ ସହିତ ମୁଁ ପ୍ରଥମେ ନିଜକୁ ଜିତିବି। ମା, ମୋ ଜୀବନ ଯୁଦ୍ଧରେ ସଂଘର୍ଷ କରି ହାରିବାକୁ ଚାହିଁନି ମା। ମୁଁ ତୋ ପାଇଁ ଗର୍ବିତ ରେ ବାବା। ତୁ ମୋତେ ଆଶୀର୍ବାଦ କର ମା, ମୋ ଜୀବନ ଯୁଦ୍ଧରେ ମୁଁ ବିଜୟୀ ହୁଏ। ମୋ ଆଶୀର୍ବାଦ ତୋ ସାଥିରେ ଅଛି। ଅଭିଳାଷ, ତମେ ଫିଲୋସଫି କଥା ଗୁଡ଼ା କୋଉଠୁ ଶିଖିଲ? ତମଠୁ। ମୋଠୁ? ଅଫକୋର୍ସ ତମଠୁ। ମୋଠୁ କେମିତି? ତମକୁ ପ୍ରେମ କରି। ପ୍ରେମରେ ଏମିତି କ'ଣ ଅଛି? ପ୍ରେମରେ ସୁନ୍ଦର ଅନୁଭୂତି ଅଛି, ଆଉ ଅନୁଭୂତି ଭିତରେ ସୁନ୍ଦର ସ୍ୱପ୍ନଟି, ସ୍ୱପ୍ନ ଭିତରେ ସୁନ୍ଦର ବାସ୍ତବ ଛବି, ଯେଉଁ ଛବି ମୋ ଆଖି ମନ ଆଉ ମସ୍ତିଷ୍କରେ ଏମିତି ଛପି ଯାଇଛି ଯେ ମୋତେ ଗୋଟେ ଫିଲୋସଫର ବନେଇ ଦେଇଛି। ଅଭିଳାଷ, ତମେ କେତେବେଳେ ଯେ କ'ଣ କ'ଣ କୁହ, ମୁଁ ବେଳେ ବେଳେ କିଛି ବି ବୁଝିପାରେନି। ସବୁକିଛି ବୁଝିଗଲେ ପ୍ରେମ ସରିଯିବନି? ବୁଝି ହେଉନଥିବା ହୃଦୟ ସ୍ପନ୍ଦନ ହିଁ ତ ପ୍ରେମ। ସୀମା, ମୁଁ ଯଦି ମୋ ସୀମା ଡେଇଁ ତୁମକୁ ଟିକେ ଛୁଏ। ଏ ସୀମା, ଆଇ ଲଭ୍ ୟୁ ସୀମା। ତୁମକୁ ଦେଖିଲା ପରେ ମୋତେ ସବୁକିଛି ମିଳିଗଲା ପରି ଲାଗେ। ମୋଠୁ ଯେମିତି ଆଉ ଅଧିକ ସୁଖୀ ବୋଲି କେହି ନାହାନ୍ତି। ମୁଁ ତୁମକୁ ଛାଡ଼ି ରହିପାରିବିନି ସୀମା। ଅଭିଳାଷ, ଆଇ ଲଭ୍ ୟୁ ଅଭିଳାଷ। ମୁଁ ତୁମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ତୁମେ ଯେତେ ଜଲ୍ଦି ମୋତେ ତୁମ ପାଖକୁ ନେଇଯାଅ। ତୁମର ଏ ବିରହ ଯନ୍ତ୍ରଣା ମୁଁ ଜମା ସହିପାରୁନି। ଖାଲି ମୋ ଜବ୍ଟା ହେଇଯାଉ, ମୁଁ ତୁମକୁ ମୋ ପାଖକୁ ନେଇଯିବି। ତୁମ ଜବ୍ କେବେ ହବ ଯେ? ଗୋଟେ କମ୍ପାନୀରେ ଜବ୍ ପକା ହେଇଗଲା, ଜଏନିଂ ଲେଟର ମଧ୍ୟ ମିଳିଗଲା, ହେଲେ ତା ସହିତ ଆଡ୍ ହେଇଗଲା ଡୋନେସନ୍ ଟ୍ୟାଗ୍। ପାଠ ପଢ଼ିବି, ଡିଗ୍ରୀ ହାସଲ କରିବି, ଚାକିରି ପାଇଁ ଯୋଗ୍ୟ ବି ହେବି, କିନ୍ତୁ ଅଯୋଗ୍ୟ ଡୋନେସନ୍ ଦେଇ ଚାକିରି ପାଇଯିବ? ତାହେଲେ ତମେ କୁହ ସୀମା, ମୋ ପାଠପଢ଼ା ଆଉ ସ୍କଲାରସିପ୍ର ମୂଲ୍ୟ କ'ଣ? ତଥାପି ମୁଁ ହାରିଯାଇନି ସୀମା, ମୁଁ ଧୈର୍ଯ୍ୟ ଧରି ଅପେକ୍ଷା କରିଛି, ଯେମିତି ହେଲେ ଈଶ୍ୱର ମୋ ପାଇଁ ଉଚିତ ସ୍ଥାନ ରଖେ। ଅଭିଳାଷ, ମୁଁ ତମ ସ୍ୱାଭିମାନଙ୍କୁ ତାରିଫ ନ କରି ରହିପାରୁନି। ମୁଁ ତମ ସହିତ ସବୁବେଳେ ଅଛି ଅଭିଳାଷ, ହେଲେ ଯେତେ ଶୀଘ୍ର ତମ ଜବ୍ ଲାଗିଯିବ ଆମ ପାଇଁ ସେତେ ଭଲ। ହ୍ୟାଲୋ ଅଭିଳାଷ। ତମ ଅଭିଳାଷ ତ ଅଳ୍ପ ଦିନ ଭିତରେ ପୂରଣ ହେଇଯିବ, ହେଲେ ଆମ ଅଭିଳାଷ କଥା ଟିକେ ଚିନ୍ତା କର। ରଞ୍ଜନର ମନକୁ ଟିକେ ମନୋରଞ୍ଜନ କରିଦେ। କ'ଣ କହୁଛୁ ତୁ? ବୁଝିଲୁ, ଅଜଣା ଚାଉଳର ଭାତ ଖାଉଛୁ ଆଉ। ସେ ଅବଦ୍ରାମୀ ଗୁଡ଼ା ବନ୍ଦ କର। ଥାଉ, ମୋତେ ଆଉ ବଦ୍ରାମୀ ଶିଖା ନା। ଶୁଣ, ମୋତେ କିଛି ଟଙ୍କା ନିହାତି ଦରକାର। ତତେ ଯାହା ଯେତେବେଳେ ଦରକାର ତୁ ମାଗିଛୁ, ମୁଁ ଦେଇଛି। ମୁଁ ତତେ ଆଉ କିଛି ଦେଇପାରିବିନି। ଦେଖ, ମୁଁ ବହୁତ ଅପସେଟ୍ରେ ଅଛି, ମୋତେ ଡିଷ୍ଟର୍ବ କରନା। ଓକେ, ଶଳା, ଫୋନ୍ଟା କାଟିଦେଲା ବୋଇଲେ ଜୀବନଟାକୁ ଶଳା ଲୋଭ ନାହିଁ ଏକା। ଶଳାର ବହୁତ ମୁହଁ ବଢ଼ିଗଲାଣି। ଶଳା ଉପାନେ ଦେବାକୁ ପଡ଼ିବ ରେ। ଆରେ ରଙ୍ଗ, ତାର ବା ଗୋଟେ କ'ଣ ଗାର୍ଲଫ୍ରେଣ୍ଡ ଅଛି। ଆବେ କିଶୋର ତା ନାଁଟା ସୀମା ରେ। ଆବେ ସେଇ ଟୋକିଟା ମ। ଆରେ ଆମ ସାଙ୍ଗ ରଞ୍ଜନ, ଯାହାକୁ ଫୋନ୍ କରିବାର, ଆମକୁ ଫୁଲ୍ ଏଣ୍ଟରଟେନମେଣ୍ଟ କରିବାର ରେ। ଆଇଡିଆ, ଆବେ ଏବେ ତମମାନେ ଦେଖିବ ମୋର ଗୋଟେ ନୂଆ କମାଲ, ନୂଆ ସିମ୍,
ନୂଆ ଭଏସ୍ ଆଉ ନୂଆ ଗେମ୍ ହ୍ୟାଲୋ ସୀମା, ତମେ ଅଭିଳାଷକୁ ଜାଣ? ହଁ, ତମେ କିଏ? ଅଭିଳାଷକର କ'ଣ ହେଇଛି? ମୋ ବିଷୟରେ ତମେ ପରେ ଜାଣିବ। ତମେ ଖାଲି ଏତିକି ଜାଣିଥାଅ, ଅଭିଳାଷକୁ ତମେ ଯାହା ଭାବୁଛ ଠିକ୍ ସେ ସେୟା ନୁହେଁ। ସେ ଗୋଟେ ଅର୍ଦ୍ଧ ପାଗଳ। ଆଉ କେତେ ଝିଅଙ୍କ ଜୀବନ ସେ ନଷ୍ଟ କରିଛି ତାର ହିସାବ ବି ନାହିଁ। ତମେ ତାକୁ କେତେ ଦିନ ଜାଣିଛ ସେ କଥା ମୁଁ ଜାଣିନି। ବାସ୍ ମୁଁ ଏତିକି ଜାଣିବାକୁ ପାଇଲି, ତମେ ତାକୁ ବହୁତ ଭଲ ପାଉଛ, ବାହା ହେବାକୁ ନିଷ୍ପତ୍ତି ବି ନେଇଛ। ବେଳ ଥାଉ ଥାଉ ସଚେତନ କରିବା ଗୋଟେ ସାଧାରଣ ନାଗରିକ ହିସାବରେ ମୁଁ ମୋର କର୍ତ୍ତବ୍ୟ କରୁଛି। ତମେ ଯାହା ସବୁ କହୁଛ ସେ ସବୁ ସତ ବୋଲି ମୁଁ କେମିତି ବିଶ୍ୱାସ କରିବି? ଆଉ ତା ଛଡ଼ା ଅଭିଳାଷଙ୍କ ଠାରେ ଏମିତି କିଛି ବି ଲକ୍ଷଣ ନାହିଁ, ଏକଥା ମୁଁ ଜୋର ଦେଇ କହିପାରେ। ତମେ ଫୋନ ରଖ। କାହା ସାଙ୍ଗେ କଥାବାର୍ତ୍ତା ହଉଛ ଅଙ୍କଲ? ଏତେ ରାତି ଯାଏ ଶୋଇନୁ? ମୁଁ ଡକ୍ଟର ସୁବ୍ରଜିତ ପାଣି, ସାଇକାଟ୍ରିକ। ମୋ ପାଖରେ ଗତ 6 ବର୍ଷ ହେଲାଣି ଅଭିଳାଷ ଟ୍ରିଟମେଣ୍ଟ ହେଉଛି। ନିଜର ମାନସିକ ସ୍ଥିତି ଠିକ ରହୁନି ବୋଲି ସେ ମୋ ପାଖକୁ 6 ବର୍ଷ ତଳେ ଆସିଥିଲା। ସେ ବିଲକୁଲ ମୋ ପାଖରେ ନର୍ମାଲ ଲାଗୁଥିଲା। ଭଲ ଭାବରେ ଅବଜର୍ଭ କଲା ପରେ ଜାଣିବାକୁ ପାଇଲି ସେ ଗୋଟେ ସ୍କିଜୋଫ୍ରେନିଆ ପେସେଣ୍ଟ ବୋଲି। ଆଉ ଆପଣମାନେ ତ ଜାଣିଥିବେ ଏଇଭଳି ପେସେଣ୍ଟମାନଙ୍କର ବ୍ୟବହାର କେମିତି। ଆଜି ଆମ ପାଖକୁ ଆସିଥିଲେ ଆଉ ମୋ ସହିତ ତମ କଥା ସେୟାର କଲେ। ଆଉ ତମ ନାଁ ସୀମା ବୋଲି ସେ ହିଁ ମୋତେ କହିଲେ। ଯା ସେ ୱାସରୁମ୍ ଗଲେ ଆଉ ସେହି ସମୟରେ ତମେ ତାଙ୍କ ଫୋନକୁ ଫୋନ କରିଥିଲ, ସେଉଠୁ ତମ ନମ୍ବରଟା ପାଇଲି। ଆଉ ଏକଥା ତମକୁ ନିହାତି ଜଣାଇବା ଦରକାର ଭାବି ସେ ଯିବା ମାତ୍ରେ ମୁଁ ତମକୁ ଫୋନ କଲି। ବିଚାର ତମ ହାତରେ, ଯାହା ତମେ କରିବ। ରଖୁଛି, ଗୁଡ୍ ନାଇଟ। ସୀମା ଅଙ୍କଲ, ମୋତେ ତ ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଭାବିଥିଲି ଅଭିଳାଷ ଗୋଟେ ଭଲ ପିଲା ବୋଲି। ଅଙ୍କଲ, ଅତିଭକ୍ତି ଚୋରର ଲକ୍ଷଣ। ଅଙ୍କଲ, ତୁ ଜମା ବ୍ୟସ୍ତ ହନି ରେ ମା, ୟାର ବ୍ୟବସ୍ଥା ମୁଁ ନିଜେ ହିଁ କରିବି। ହ୍ୟାଲୋ। ହଁ ସୀମା, ମୁଁ ତମରି କଥା ହିଁ ଭାବୁଥିଲି। ଆଉ ଭାବିବା ଦରକାର ନାହିଁ, ମୁଁ ସୀମାର ଅଙ୍କଲ କହୁଥିଲି। ସୀମାର ସରଳତାର ଫାଇଦା ବହୁତ ଉଠେଇଲ। ଅଙ୍କଲ, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ସବୁ ବୁଝି ନ ବୁଝିବାର ଅଭିନୟ କରିବା ତମ ଭଳିଆ ବେକାର ଟୋକା ମାନଙ୍କର ପ୍ରଥମ ଲକ୍ଷଣ। ଆରେ, ଏସବୁ ଆପଣ କ'ଣ କହିଯାଉଛନ୍ତି? ମୁଁ ଯାହା କହୁଛି ଶୁଣ, ହରଦର ସୀମାକୁ କଣ୍ଟାକ୍ଟ କରିବାକୁ କେବେ ବି ଚେଷ୍ଟା କରିବନି, ଓକେ? ଅଙ୍କଲ, କାହିଁକି? କାହିଁକି ନା, ଆମେ ତମକୁ ଆଉ ତମ ପ୍ରପୋଜାଲକୁ ଏବେଠାରୁ ରିଜେକ୍ଟ କଲୁ। ଅଙ୍କଲ, ମୋ କଥା ଟିକେ ଶୁଣନ୍ତୁ। ହ୍ୟାଲୋ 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 You are trying to call is currently not reachable. Please try again later. ନା, ମୁଁ ମୋ ଜୀବନ ନଷ୍ଟ ହେବାକୁ ଦେବିନି। ମୁଁ ଆଉ ମଦ ପିଇବିନି, ସିଗାରେଟ୍ ଟାଣିବିନି। ଏ ମଦ ଆଉ ସିଗାରେଟ୍ ଜୀବନକୁ ସଜାଡ଼େନି, ବରଂ ଆହୁରି ବିଗାଡ଼ି ଦିଏ। ସେସବୁ ଭୀରୁ ଆଉ କାପୁରୁଷମାନଙ୍କ କାମ। ଈଶ୍ୱର ଦେଇଥିବା ଏତେ ସୁନ୍ଦର ଜୀବନକୁ ନଷ୍ଟ କରିବାକୁ ଦେବିନି। ଦେବି ତ ଇଟାର ଜବାବ ପଥରରେ। ମୁଁ ନିଜେ ହିଁ ମୋ ଜୀବନର ଲକ୍ଷ୍ୟ ନିରୂପଣ କରିବି। ମୋ ଜୀବନ କାହାଣୀର ମୁଁ ହିଁ ନାୟକ ହେବି। ମା, ଘଣ୍ଟାଟା ଦେଲୁ? ହଁ, ନେଇକି ଯାଉଛି। ଆରେ ଶୀଘ୍ର ଆଣେ, ଲେଟ୍ ହେଲା। ମୋ କାମ ଭିତରେ ତୋ କାମ କଲା ବେଳକୁ ମୋର ଲେଟ୍ ହେଇଯାଉଛି। ଏତେ ବଡ଼ ପିଲା ହେଲୁଣି, ନିଜ କାମ ନିଜେ କର ଏଥର। ଏତେ ବଡ଼ ଅଫିସର ହେଲୁଣି, ତଥାପି ତୋର ସେଇ ଘଣ୍ଟା ହଜୁଛି, କ'ଣ କରିବୁ କେଜାଣି।